Hello everyone, welcome to the Learning Genome. ମୁଁ ମଳୟ ବସନ୍ତ ଅଗ୍ରି। ଆଜି ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ପୋଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଜୀବମାନେ ଖାଦ୍ୟ ଆହରଣ କରନ୍ତି ଏବଂ ବ୍ୟବହାର କରନ୍ତି। ପୋଷଣ ମାନେ କ'ଣ? ପୋଷଣ ଗୋଟିଏ ଜୈବିକ ପ୍ରକ୍ରିୟା ଯାହାଦ୍ୱାରା ଜୀବମାନେ କ'ଣ କରନ୍ତି? ଯାହାଦ୍ୱାରା ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି ବା ଖାଦ୍ୟ ଆହରଣ କରନ୍ତି ଏବଂ ସେହି ଖାଦ୍ୟର ବ୍ୟବହାର କରନ୍ତି। ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ ପୋଷଣ ବୋଲି କହିଥାଉ। ପୋଷଣ ଦୁଇ ପ୍ରକାରର ଅଛି। ଗୋଟିଏ ହେଲା ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ଆଉ ଗୋଟେ କ'ଣ? ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ସ୍ୱଭୋଜୀ ପୋଷଣ, ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସ୍ୱଭୋଜୀ ପୋଷଣରେ କ'ଣ ହୁଏ? ଜୀବମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି ଏବଂ ନିଜେ ପୋଷଣ ନିଅନ୍ତି। ପରଭୋଜୀ ପୋଷଣରେ କ'ଣ ହୁଏ? ଜୀବମାନେ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ପରଭୋଜୀ ପୋଷଣରେ ଜୀବମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ସ୍ୱଭୋଜୀ ପୋଷଣ କେଉଁମାନେ କରିପାରନ୍ତି? ସ୍ୱଭୋଜୀ ପୋଷଣ ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ ଏବଂ ରସାୟ ଶ୍ଲେଷଣ ବ୍ୟାକ୍ଟେରିଆ ଗୁଡ଼ିକ କ'ଣ ସ୍ୱଭୋଜୀ ପୋଷଣ କରିପାରନ୍ତି। ଏବଂ ପରଭୋଜୀ ପୋଷଣ ଆଉ ଅନ୍ୟ ଯେତେ ବି ଜୀବ ଅଛନ୍ତି, ସେ ସବୁ ଜୀବ କ'ଣ, ସେ ସବୁ ଜୀବ ପରଭୋଜୀ ପୋଷଣ କରନ୍ତି ବା ଅନ୍ୟ ଜୀବକୁ ଖାଦ୍ୟ ରୂପେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ଗ୍ରହଣ କରନ୍ତି। ଏବେ ଆମେ ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍କୁ ଡିଟେଲରେ ପଢ଼ିବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ବା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ? ସେମାନଙ୍କୁ ଆମେ ସ୍ୱଭୋଜୀ ବୋଲି କହିଥାଉ। ସ୍ୱଭୋଜୀର ଉଦାହରଣ କ'ଣ? ପ୍ରଥମ ହେଲା ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ ଗୁଡ଼ିକ କ'ଣ ସ୍ୱଭୋଜୀ ଜୀବ ଅଟନ୍ତି। ଏମାନେ ଅଙ୍ଗାରକାମ୍ଳ ଓ ଜଳରୁ ପତ୍ରହରିତ ବା କ୍ଲୋରୋଫିଲ୍ ଓ ସୂର୍ଯ୍ୟାଲୋକର ଉପସ୍ଥିତିରେ ନିଜ ଖାଦ୍ୟ ତିଆରି କରନ୍ତି। ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରନ୍ତି? ଅଙ୍ଗାରକାମ୍ଳ ଓ ଜଳର ବ୍ୟବହାର କରି ପତ୍ରହରିତ ବା କ୍ଲୋରୋଫିଲ୍ ଓ ସୂର୍ଯ୍ୟାଲୋକର ଉପସ୍ଥିତିରେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ବା ନୀଳହରିତ ଶୈବାଳ ଗୁଡ଼ିକ କ'ଣ କରନ୍ତି? ଚେରଠାରୁ ଜଳ ସଂଗ୍ରହ କରନ୍ତି ଏବଂ ପତ୍ରରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ସଂଗ୍ରହ କରନ୍ତି ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ଏବଂ ପତ୍ରରେ ଥିବା ପତ୍ରହରିତ ବା କ୍ଲୋରୋଫିଲ୍ର ଉପସ୍ଥିତିରେ କ'ଣ କରନ୍ତି? ଏମାନେ ନିଜର ଖାଦ୍ୟ ବା କାର୍ବୋହାଇଡ୍ରେଟ୍ ବା ଗ୍ଲୁକୋଜ୍ ତିଆରି କରନ୍ତି ଏବଂ ଅକ୍ସିଜେନ୍ ଗ୍ୟାସ୍ ବା ଅମ୍ଳଜାନ ଗ୍ୟାସ୍ ତିଆରି କରିଥାନ୍ତି। ସ୍ୱଭୋଜୀ ପୋଷଣର ପ୍ରକାର, ଟାଇପ୍ସ ଅଫ୍ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ସ୍ୱଭୋଜୀ ପୋଷଣ ଦୁଇ ପ୍ରକାରର ଅଛି। ଗୋଟେ ହେଲା ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଲେଷଣ, ଆଉ ଗୋଟେ କ'ଣ? କେମୋସିନ୍ଥେସିସ୍ ବା ରସାୟ ଶ୍ଲେଷଣ। ସୂର୍ଯ୍ୟ ଆଲୋକର ବ୍ୟବହାର କରି ଖାଦ୍ୟ ତିଆରି କରିବାକୁ ଆମେ କ'ଣ କହିଥାଉ? ଆଲୋକ ଶ୍ଲେଷଣ ବୋଲି କହିଥାଉ। ଏବଂ ରାସାୟନିକ ଶକ୍ତିର ବ୍ୟବହାର କରି ଖାଦ୍ୟ ତିଆରି କରିବାକୁ ଆମେ ରସାୟ ଶ୍ଲେଷଣ ବୋଲି କହିଥାଉ। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଲେଷଣ ପ୍ରକ୍ରିୟା କେଉଁମାନେ କରିପାରନ୍ତି? ଏବେ ଆମେ ପଢ଼ିଲୁ ଯେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଲେଷଣ ପ୍ରକ୍ରିୟା ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ ଗୁଡ଼ିକ କରିପାରନ୍ତି। ଏବଂ କେମୋସିନ୍ଥେସିସ୍ ବା ରସାୟ ଶ୍ଲେଷଣ ପ୍ରକ୍ରିୟା କେଉଁମାନେ କରିପାରନ୍ତି? କେତେକ ବିଶେଷ ବ୍ୟାକ୍ଟେରିଆ ଅଛନ୍ତି ଯାହାକୁ ଆମେ ରସାୟ ଶ୍ଲେଷଣ ବ୍ୟାକ୍ଟେରିଆ ବୋଲି କହିପାରିବା। ସେମାନେ କ'ଣ କରିପାରନ୍ତି? ରସାୟ ଶ୍ଲେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ଆମେ କ'ଣ ପଢ଼ିଲୁ? ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ଆଲୋକର ବ୍ୟବହାର ହୁଏ ଏବଂ କେମୋସିନ୍ଥେସିସ୍ ବା ରସାୟ ଶ୍ଲେଷଣ ପ୍ରକ୍ରିୟାରେ ରାସାୟନିକ ଶକ୍ତିର ବ୍ୟବହାର ହୋଇଥାଏ। ଏହି ରସାୟ ଶ୍ଲେଷଣ ପ୍ରକ୍ରିୟାରେ ରସାୟ ଶ୍ଲେଷଣ ବ୍ୟାକ୍ଟେରିଆ ଗୁଡ଼ିକ ସନଲାଇଟ୍ ବା ସୂର୍ଯ୍ୟାଲୋକର ବ୍ୟବହାର କରନ୍ତି ନାହିଁ। କାହାର ବ୍ୟବହାର କରନ୍ତି? କେମିକାଲ ବବଲ୍ସ ବା ଗ୍ୟାସୀୟ ବବଲ୍ସର ବ୍ୟବହାର କରନ୍ତି ଏବଂ ସେମାନେ ବା ରସାୟ ଶ୍ଲେଷଣ ବ୍ୟାକ୍ଟେରିଆ ଗୁଡ଼ିକ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ଏବେ ଆମେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ପ୍ରୋସେସ୍କୁ ଡିଟେଲରେ ପଢ଼ିବା। ତ ଆଲୋକ ଶ୍ଲେଷଣ ପ୍ରକ୍ରିୟାର ସମୀକରଣଟି ବା ଇକ୍ୱେସନ୍ଟି କ'ଣ? 6 CO2 plus 6 H2O ପ୍ରତିକ୍ରିୟା କାହାର ଉପସ୍ଥିତିରେ? ସୂର୍ଯ୍ୟ ଆଲୋକ ଓ ପତ୍ରହରିତ ଉପସ୍ଥିତିରେ କ'ଣ ତିଆରି କରନ୍ତି? C6H12O6 ଏବଂ 6 O2 ତିଆରି କରନ୍ତି। ତ ଏଠାରେ 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 6ଟି ଜଳ ଅଣୁ ପ୍ରତିକ୍ରିୟା କରନ୍ତି କାହାର ଉପସ୍ଥିତିରେ? ସୂର୍ଯ୍ୟ ଆଲୋକ ଓ ପତ୍ରହରିତ ଉପସ୍ଥିତିରେ। ଏବଂ କ'ଣ ତିଆରି କରନ୍ତି? ଗ୍ଲୁକୋଜ୍ ଏବଂ 6ଟି ଅମ୍ଳଜାନ ଅଣୁ ତିଆରି କରନ୍ତି। ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟା ହେବା ପାଇଁ ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ ଗୁଡ଼ିକୁ କେତୋଟି ଉପାଦାନର ଆବଶ୍ୟକ ପଡ଼ିଥାଏ? ପ୍ରଥମ ଉପାଦାନ ହେଲା ଜଳ ବା ୱାଟର, 2 ନମ୍ବର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍, 3 ନମ୍ବରଟି କ'ଣ ସୂର୍ଯ୍ୟ ଆଲୋକ ବା ସନଲାଇଟ୍ ଏବଂ 4 ନମ୍ବର ଉପାଦାନ ହେଲା ପତ୍ରହରିତ ବା କ୍ଲୋରୋଫିଲ୍। ଏହି ସବୁ ଉପାଦାନର ବ୍ୟବହାର କରି ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସାୟାନୋବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରନ୍ତି ଏବଂ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ସବୁଜ ପତ୍ରରେ ଘଟିତ ହୋଇଥାଏ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କେଉଁଠାରେ ହୋଇଥାଏ? ସବୁଜ ପତ୍ରରେ ଥିବା ପତ୍ରହରିତ ବା କ୍ଲୋରୋଫିଲ୍ ଠାରେ ହୋଇଥାଏ। ଏହି ସବୁଜ ଉଦ୍ଭିଦ ଗୁଡ଼ିକ କ'ଣ କରନ୍ତି? ଚେରରୁ ଜଳ ଗ୍ରହଣ କରନ୍ତି ଏବଂ ଆମ ପରିବେଶରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଗ୍ରହଣ କରନ୍ତି ଏବଂ ପତ୍ରରେ ଥିବା ପତ୍ରହରିତ ବା କ୍ଲୋରୋଫିଲ୍ର ଉପସ୍ଥିତିରେ ଏବଂ ସନଲାଇଟ୍ ବା ସୂର୍ଯ୍ୟ ଆଲୋକର ଉପସ୍ଥିତିରେ କ'ଣ ତିଆରି କରନ୍ତି? ଗ୍ଲୁକୋଜ୍ ଏବଂ ଅମ୍ଳଜାନ ତିଆରି କରନ୍ତି। ଚାଲ ଏବେ ସ୍ୱଭୋଜୀ ପୋଷଣର 2 ନମ୍ବର ପ୍ରକାରଭେଦ, ଯାହାକି ରସାୟନ ପ୍ରକ୍ରିୟା ବା କେମୋସିନ୍ଥେସିସ୍ ପ୍ରୋସେସ୍ ଅଟେ, ତାକୁ ବୁଝିବା। କେତେକ ବ୍ୟାକ୍ଟେରିଆ ବା ରସାୟନ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ସୂର୍ଯ୍ୟ ଆଲୋକ ବିନା ଅଜୈବ ରାସାୟନିକ ପ୍ରତିକ୍ରିୟା ବା ଇନଅର୍ଗାନିକ୍ କେମିକାଲ ରିଆକ୍ସନ୍ସ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରନ୍ତି। କ'ଣ କହୁଛି? କେତେକ ବ୍ୟାକ୍ଟେରିଆ ଅଛନ୍ତି ଯାହାକୁ ଆମେ ରସାୟନ ବ୍ୟାକ୍ଟେରିଆ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ କହିପାରିବା। ସେମାନେ କ'ଣ କରନ୍ତି? ଅଜୈବ ରାସାୟନିକ ପ୍ରତିକ୍ରିୟା ବା ଇନଅର୍ଗାନିକ୍ କେମିକାଲ ରିଆକ୍ସନ୍ସ କରନ୍ତି ଏବଂ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏମାନଙ୍କୁ ସୂର୍ଯ୍ୟ ଆଲୋକର ଦରକାର ପଡ଼େ ନାହିଁ। ଚାଲ ଏହାର ଉଦାହରଣ ଓ ସମୀକରଣ ଦେଖିଦେବା। ପ୍ରଥମ ଉଦାହରଣ ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଏହା 2ଟି ଏମୋନିଆ ଅଣୁକୁ 3ଟି ଅମ୍ଳଜାନ ଅଣୁ ସହିତ ପ୍ରତିକ୍ରିୟା କରାଏ ଏବଂ 2ଟି ନାଇଟ୍ରସ୍ ଏସିଡ୍ ଅଣୁ ଓ 2ଟି ଜଳ ଅଣୁ ସହିତ ଶକ୍ତି ତିଆରି କରିଥାଏ। ତ ଏହାର ସମୀକରଣଟି କ'ଣ? 2NH3 plus 3O2 reaction 2HNO2 plus 2H2O plus energy. ଏବଂ 2 ନମ୍ବର ଉଦାହରଣ ହେଲା ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ। ଏହା କ'ଣ କରାଏ? 2ଟି ହାଇଡ୍ରୋଜେନ୍ ସଲଫାଇଡ୍ ଅଣୁକୁ ଗୋଟିଏ ଅମ୍ଳଜାନ ଅଣୁ ସହିତ ପ୍ରତିକ୍ରିୟା କରାଏ ଏବଂ 2ଟି ଜଳ ଅଣୁ ଆଉ 2ଟି ସଲଫର ଅଣୁ ସହିତ ଶକ୍ତି ତିଆରି କରିଥାଏ। ଏହାର ସମୀକରଣଟି କ'ଣ? 2H2S plus O2 reaction 2H2O plus 2S plus energy. ଏମାନେ ରାସାୟନିକ ଶକ୍ତି ବା କେମିକାଲ ଏନର୍ଜିର ଉପଯୋଗ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏଠାରେ କ'ଣ ହେଲା? ପ୍ରଥମ ଉଦାହରଣରେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆଟି କ'ଣ କଲା? ଏମୋନିଆ ଅଣୁର ବା ଏମୋନିଆ ଗ୍ୟାସ୍ର ଜାରଣ କଲା ଏବଂ ଶକ୍ତି ତିଆରି କଲା। ଏବଂ ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆଟି କ'ଣ କଲା? ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ର ଜାରଣ କଲା ଏବଂ ଶକ୍ତି ତିଆରି କଲା। ଏହି ଶକ୍ତି ବା ଏହି ରାସାୟନିକ ଶକ୍ତିର ଏମାନେ କ'ଣ କରନ୍ତି? ଉପଯୋଗ କରନ୍ତି ବା ବ୍ୟବହାର କରନ୍ତି ଏବଂ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ବା ନିଜେ ତିଆରି କରିଥାନ୍ତି। ତ ଏଠାରେ ଆମେ କ'ଣ ପଢ଼ିଲୁ? ଏହି ରସାୟନ ବା କେମୋସିନ୍ଥେସିସ୍ ପ୍ରକ୍ରିୟାରେ ସନଲାଇଟ୍ ବା ସୂର୍ଯ୍ୟ ଆଲୋକର ବ୍ୟବହାର ହୁଏ ନାହିଁ। କାହାର ବ୍ୟବହାର ହୁଏ? କେମିକାଲ କମ୍ପାଉଣ୍ଡସ୍ ବା ଗ୍ୟାସୀୟ ଅଣୁର ବ୍ୟବହାର ହୁଏ ଏବଂ ରସାୟନ ବ୍ୟାକ୍ଟେରିଆ ଗୁଡ଼ିକ ଏହି କେମିକାଲ କମ୍ପାଉଣ୍ଡସ୍ ବା ଗ୍ୟାସୀୟ ଅଣୁର ବ୍ୟବହାର କରି ନିଜ ପାଇଁ ଖାଦ୍ୟ ଏବଂ ଶକ୍ତି ତିଆରି କରନ୍ତି। ଆଜି ଆମେ ଯେତେ ପାଠ ପଢ଼ିଲୁ ତାର ସାରାଂଶ ବା ସମାରି ଦେଖିବା ଚାଲ। ପ୍ରଥମ ପଏଣ୍ଟ ରହିଛି ପୋଷଣ ଜୀବମାନଙ୍କ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ପ୍ରକ୍ରିୟା ଅଟେ। ପୋଷଣ ଦ୍ୱାରା ଜୀବମାନେ କ'ଣ କରନ୍ତି? ପୋଷଣ ଦ୍ୱାରା ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ସେହି ଖାଦ୍ୟକୁ ବ୍ୟବହାର କରି ସେମାନେ ଶକ୍ତି ତିଆରି କରନ୍ତି ଏବଂ ଏହି ଶକ୍ତିକୁ ସେମାନଙ୍କ ଜୀବନ କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି। ସେଥିପାଇଁ କ'ଣ ପୋଷଣ ଆମ ଜୀବନ ପାଇଁ ବା ଜୀବମାନଙ୍କ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ପ୍ରକ୍ରିୟା ଅଟେ। ପୋଷଣ ଦୁଇ ପ୍ରକାରର ଅଛି, ଗୋଟେ ହେଲା ସ୍ୱଭୋଜୀ ଓ ପରଭୋଜୀ। ସ୍ୱଭୋଜୀ ମାନେ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ସେମାନଙ୍କୁ ଆମେ ସ୍ୱଭୋଜୀ ବୋଲି କହିଥାଉଁ ଏବଂ ପରଭୋଜୀ ମାନେ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ ବା ସେମାନେ ଅନ୍ୟ ଜୀବ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରନ୍ତି, ସେହି ଜୀବମାନଙ୍କୁ ଆମେ କ'ଣ କହିଥାଉ? ସେହି ଜୀବମାନଙ୍କୁ ଆମେ ପରଭୋଜୀ ବୋଲି କହିଥାଉ। 3 ନମ୍ବର ପଏଣ୍ଟ ରହିଛି ସ୍ୱଭୋଜୀ ମାନେ ଆଲୋକ ଶ୍ଳେଷଣ ବା ରସାୟନ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ସ୍ୱଭୋଜୀ ଜୀବମାନେ କ'ଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ରସାୟନ ପ୍ରକ୍ରିୟା କରନ୍ତି ଏବଂ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା କିଏ କରେ? ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସାୟାନୋବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ଏବଂ ରସାୟନ ପ୍ରକ୍ରିୟା କେଉଁମାନେ କରିପାରନ୍ତି? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ ଗୁଡ଼ିକ ରସାୟଶ୍ଲେଷଣ ପ୍ରକ୍ରିୟା କରନ୍ତି ଏବଂ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ହେଲା, ଆଲୋକ ଶ୍ଲେଷଣ ପାଇଁ ପ୍ରଧାନ ଶକ୍ତିର ଉତ୍ସ କ'ଣ? ଏ ଅପସନ୍ରେ ଅଛି ଜଳ, ବିରେ ଅକ୍ସିଜେନ୍, ସିରେ ସୂର୍ଯ୍ୟର ଆଲୋକ, ଡିରେ ମାଟି। 2 ନମ୍ବର ପ୍ରଶ୍ନ ରହିଛି, ରସାୟଶ୍ଲେଷଣ ବ୍ୟାକ୍ଟେରିଆ କେଉଁଠାରୁ ଶକ୍ତି ଆହରଣ କରନ୍ତି? ଏ ଅପସନ୍ରେ ଅଛି ସୂର୍ଯ୍ୟର ଆଲୋକ, ବିରେ ଜୈବ ଖାଦ୍ୟ, ସିରେ ଅଜୈବ ରାସାୟନିକ ପ୍ରତିକ୍ରିୟା ଆଉ ଡିରେ ଅଛି ମୃତ ଜୀବ। ତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଏହି କ୍ଲାସ୍ଟି ଯଦି ତୁମକୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ ଏବଂ ଆମ ଚ୍ୟାନେଲ୍ ଦ ଲର୍ଣ୍ଣିଂ ଜିନୋମ୍କୁ ସବସ୍କ୍ରାଇବ୍ କରିଦେବ।